ଗତ 23 ତାରିଖ ମଙ୍ଗଳବାର ଦିନ ଜୟପାଟଣା ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମ ପଞ୍ଚାୟତ କଲୋନୀପଡ଼ାର ଏକ ନାଳରୁ ବିବାହିତ ମହିଳା ସ୍ୱାଗତୀ ରାଉତ ଯାହାଙ୍କ ବୟସ 31 ବର୍ଷ ତାଙ୍କ ମୃତଦେହ ଜୟପାଟଣା ପୋଲିସ ଉଦ୍ଧାର କରିଥିଲା। ତେବେ ସ୍ୱାଗତୀଙ୍କ ଭାଇ ଡମ୍ବୁରଧର ଚଣ୍ଡୀ ନିଜ ଭଉଣୀକୁ ହତ୍ୟା କରାଯାଇଛି ବୋଲି ଜୟପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିବା ସହ ସ୍ୱାଗତୀଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ତଦନ୍ତରେ ଗତ 22 ତାରିଖ ମଙ୍ଗଳବାର ଦିନ ସ୍ୱାଗତୀ ଏବଂ ତାଙ୍କ ସ୍ୱାମୀ ବୀରେନ୍ଦ୍ର ଏକ ନାଳକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ସେଠାରେ ପରକୀୟା ପ୍ରୀତିକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ତେବେ ରାଗରେ ବୀରେନ୍ଦ୍ର ସ୍ୱାଗତୀଙ୍କ ବେକରେ ଗାମୁଛା ଗୁଡ଼ାଇ ହତ୍ୟା କରି ନାଳରେ ପକାଇ ଦେଇ ଆସିଥିଲା ବୋଲି ବୀରେନ୍ଦ୍ର ସ୍ୱୀକାର କରିଛି। ଘଟଣାର ତଦନ୍ତ ଅଫିସର ବିନୟ କୁମାର ବାରା ଅଭିଯୁକ୍ତ ବୀରେନ୍ଦ୍ରକୁ ଗିରଫ କରି ଆଜି କୋର୍ଟଚାଲାଣ କରିଛନ୍ତି। ଅଭିଯୁକ୍ତଙ୍କ ନାମରେ 498 ଏ ଏବଂ 302 ଧାରା ଲାଗୁ ହୋଇଛି। 23/5/2023 ଦିନ ଗୋଟ ସବିଗୁଡ଼ା ଅଣ୍ଡର ଜୁନାଗଡ଼ ପୋଲିସ ଷ୍ଟେସନ ବ୍ରହ୍ମଧର ଚଣ୍ଡୀ କମ୍ପ୍ଲେନ୍ ସେ ଅଭିଯୋଗ କଲେ ଯେ ତାଙ୍କର ନାନୀ ସ୍ୱାଗତୀ ରାଉତକୁ ସେମାନେ ବାହା ଦେଇଥିଲେ ବୀରେନ୍ଦ୍ର ରାଉତ ଆମର ପାଣ୍ଡା ପ୍ରତାପପୁର ଗାଁରେ ସେମାନେ ଭଲରେ ଚଲୁଥିଲେ। ବାକି ଗୋଟେ ଇୟର ହେଲା ତାଙ୍କର ସ୍ୱାମୀ ବୀରେନ୍ଦ୍ର ରାଉତ ତାଙ୍କର ନାନୀକୁ ସେମାନେ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ। ଆଉ 22 ତାରିଖ ଦିନ ବୀରେନ୍ଦ୍ର ରାଉତ ତାଙ୍କର ସ୍ତ୍ରୀକୁ ମାନେ ଗୋଟେ ପର୍ଯ୍ୟନ୍ତ ନାଲା ଅଛି ପ୍ରତାପପୁରର ସେଠୁ ଡାକି ନେଲେ ଆଉ ସେଠାରେ ତାଙ୍କର ଗୋଟେ ପ୍ରଚସା ହେଲା। ମାନେ ଇଏ ବୀରେନ୍ଦ୍ର ରାଉତ ତାଙ୍କର ସ୍ତ୍ରୀକୁ ସେ ସସ୍ପେକ୍ଟ କରୁଛୁ ଯେ ସେ ତାଙ୍କ ସ୍ତ୍ରୀ କୌଣସି ସହିତ ପିଲିସି ରିଲେସନ୍ ରଖୁଛି ବୋଲି ତାଙ୍କର ପ୍ରଚସା ହେଲା। ତାଙ୍କ ସ୍ତ୍ରୀ ମଧ୍ୟ ସେ ପ୍ରଚସାଙ୍କୁ ମାନେ ରିପ୍ଲାଏ ଦେଇଥିଲେ। ସେଠୁ ସେ ରାଗି ଯାଇକରି ବୀରେନ୍ଦ୍ର ରାଉତ 21 ହଜବେଣ୍ଡଟା ତାର ଯେଉଁ ଗୋଟେ ଗାମୁଛା ଥିଲା ଗାମୁଛାରେ ତାଙ୍କର ସ୍ୱାଗତୀ ରାଉତର ବେକକୁ ଧରିକି ମାନେ ସ୍କୁଇଜ୍ କରିଥିଲା। ସ୍କୁଇଜ୍ କରି ତା ମୁଣ୍ଡ ବେକକୁ ଧରିକି ସେ ମାନେ ହାର୍ଡ ସର୍ଫେସ୍ ସେତେ ମାନେ ଦବାଇ ଦେଇଥିଲା ଯାହାଫଳରେ ସ୍ୱାଗତୀ ରାଉତର ମୃତ୍ୟୁ ହୋଇଥିଲା। ଆଉ ଏଠାକୁ ସେ ବୁଝାଇବା ପାଇଁ ସେ ଗୋଟେ ନାଲା ଅଛି ସେ ନାଲାରେ ସେ ବସାଇ ଦେଇକି ତା ବାମ ହାତ ବାନ୍ଧିକି ଗୋଟେ ଛୋଟ ଇଏ ଗଛ ଦ୍ୱାରା ରଖିଥିଲେ। ତାପରେ ସେ ଆଫ୍ଟର ମାନେ କମିଶନ ଅଫ୍ କ୍ରାଇମ୍ ଏକୁଶ ସେ ଜାଗାକୁ ପଳାଇ ଆସିଥିଲେ। ଏ ସମୟରେ ରିପୋର୍ଟ ଆମେ କେସ୍ କରିଥିଲେ ଆଉ 21 ବୀରେନ୍ଦ୍ର ରାଉତକୁ ଆରେଷ୍ଟ କରାଯାଇଛି ଆଉ ଡେଡ଼ବଡ଼ିକୁ ଏମ୍ ପାଇଁ ପଠାଯାଇଛି। ଆଜି 21 ବୀରେନ୍ଦ୍ର ରାଉତ କୋର୍ଟ ଚାଲାଣ ହେଉଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।